ଆଜି ଆମେ ଦେଖିବା ଶରୀରରେ ପିତ୍ତର କାର୍ଯ୍ୟ କ'ଣ? ପିତ୍ତର କାର୍ଯ୍ୟ ପ୍ରାକୃତିକ ପିତ୍ତ ଦ୍ୱାରା ବିସ୍ଫୋଟକ ଅମ୍ଳତ୍କାର ଧୂଆଁ ବାହାରିବା ପରି ତତ୍କାର ପ୍ରଳାପ ବିଚଳିତ କଥା ଝାଳ ମୂର୍ଚ୍ଛା ଦେହର ଦୁର୍ଗନ୍ଧ ତୃଷା ଦାହ ଦେହ ଘୂରିବା ଦେହ ତାତିବା କ୍ଷୁଧା ମତ୍ତତା ଅନ୍ଧାର ଦେଖାଯିବା ଏ ଲକ୍ଷଣ ପ୍ରକାଶ ପାଏ। ଯେତେବେଳେ ପିତ୍ତ ବଢ଼ିଯାଏ ଦେହରେ ପିତ୍ତ ଏହିସବୁ କାର୍ଯ୍ୟ କରିଥାଏ। ଏହାଛଡ଼ା କୁପିତ ପିତ୍ତ ଦ୍ୱାରା ବ୍ରଣଟି ପାଚେ ଦେହରେ ଘା ମୁଖ ରାଗ ପିତା ବା ଅମ୍ଳ ବୋଧ ହୁଏ ମଳ ମୂତ୍ରାଦି ମଧ୍ୟ ରାଗ ପିତା ବା ଅମ୍ଳ ରସଯୁକ୍ତ ହୁଏ। ଶରୀର ଓ ମଳ ମୂତ୍ରାଦି ପଦାର୍ଥ ସମସ୍ତ ପାଣ୍ଡୁବର୍ଣ୍ଣ ଛଡ଼ା ଅନ୍ୟ ସମସ୍ତ ପ୍ରକାର ବର୍ଣ୍ଣଯୁକ୍ତ ହୁଅନ୍ତି। ତ ଦେଖନ୍ତୁ ଯେଉଁ ପିତ୍ତ ରହିଛି ପିତ୍ତ ଶରୀରରେ କେତେ ମାରାତ୍ମକ ହୋଇଥାଏ। ମୁଣ୍ଡ ବିନ୍ଧା ହୋଇଥାଏ ତୃଷା ଦାହ ହୋଇଥାଏ ଦେହ ଘୂରିବା ଦେହ ତାତିବା କ୍ଷୁଧା ମତ୍ତତା ଏହିଭଳି ଭାବରେ ମତୁଆଲା ପରି ଯେଉଁ ଲାଗିଥାଏ। ତ କେବେ ମଧ୍ୟ ଶରୀରରେ ପିତ୍ତକୁ ଆଶ୍ରୟ ଦେବା ଉଚିତ ନୁହେଁ। କ'ଣ ଖାଇଲେ ପିତ୍ତ କମିବ ସେ ନେଇ ମଧ୍ୟ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ଜୁଆଣି ଯେଉଁ ରହିଛି ଏ ପିତ୍ତ କଫକୁ ବହୁତ ଭାବରେ ପ୍ରଭାବ ପକାଇଥାଏ। ତ ଆପଣମାନେ ଭଜା ଯେଉଁ ଜୁଆଣି ଆଖି ଭାଜିକି ସେଥିରେ ଅଳ୍ପ ଟିକେ ବିଟ ଲୁଣ ଦେଇକି ଖାଇଲେ ନିଶ୍ଚିତ ଭାବରେ ପିତ୍ତର ପ୍ରକୋପ କମିଯାଇଥାଏ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆପଣଙ୍କୁ ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ ଲାଇକ୍ ସେୟାର ଓ କମେଣ୍ଟ କରିବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।